ଏକ୍ସପ୍ରେସ୍ ଏବଂ ରାଜପଥ ମଧ୍ୟରେ ପାର୍ଥକ୍ୟ ଜାଣିଛନ୍ତି କି? ଏକ ରାଜପଥ 2-4 ଗାଡ଼ି ବିଶିଷ୍ଟ ଏକ ପ୍ରଶସ୍ତ ରାସ୍ତା ହୋଇଥିବା ବେଳେ ଏକ ଏକ୍ସପ୍ରେସ୍ ୱେରେ 6-8 ଗାଡ଼ି ଚାଲେ। ଏହି 2 ମଧ୍ୟରେ ପାର୍ଥକ୍ୟ ଜାଣିବା। ଆଜିର ଆଧୁନିକ ଦୁନିଆରେ ପରିବହନ ବହୁତ ସହଜ ହୋଇଛି। ଯାତ୍ରା ସୁଗମ କରିବାରେ ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଇଣ୍ଟରନେଟ୍ ମ୍ୟାପିଂ ସିଷ୍ଟମ୍ ସହିତ ସବୁକିଛି ତୁରନ୍ତ ଜଣାପଡ଼ିବାରେ ଯେତେବେଳେ ରାସ୍ତା ଶବ୍ଦ ମନକୁ ଆସେ, ଅନ୍ୟ 2 ଶବ୍ଦ ମନକୁ ଆସେ, ରାଜପଥ ଏବଂ ଏକ୍ସପ୍ରେସ୍ୱେ। ରାଜପଥ ଓ ଏକ୍ସପ୍ରେସ୍ୱେ ଗୁଡ଼ିକର ଉପସ୍ଥିତି ସହିତ ଦୂରତା ଖୁବ୍ କମ୍ ସମୟ ମଧ୍ୟରେ ଆବୃତ ହୋଇପାରିବ। ଆପଣ ସମସ୍ତ ରାଜପଥ ଏବଂ ଏକ୍ସପ୍ରେସ୍ୱେ ବିଷୟରେ ଶୁଣିଥିବେ ଏବଂ ଅନେକ ଲୋକ ସେମାନଙ୍କ ଉପରେ ଯାତ୍ରା କରିଥିବେ ନିଶ୍ଚୟ। କିନ୍ତୁ ଅନେକ ଲୋକ ରାଜପଥ ଏବଂ ଏକ୍ସପ୍ରେସ୍ୱେ ମଧ୍ୟରେ ପାର୍ଥକ୍ୟ ଜାଣିନାହାନ୍ତି। ଏବେ ଆସନ୍ତୁ ଜାଣିବା ରାଜପଥ ଏବଂ ଏକ୍ସପ୍ରେସ୍ୱେ ମଧ୍ୟରେ ପାର୍ଥକ୍ୟ କ'ଣ। ରାଜପଥ ଏକ୍ସପ୍ରେସ୍ୱେ ଦୂରାନ୍ତର ଯାତ୍ରା ସୁଗମ କରିଥାଏ। ରାଜପଥ ଏକ୍ସପ୍ରେସ୍ୱେ ଉଭୟ ରାସ୍ତା, କିନ୍ତୁ ସେଗୁଡ଼ିକ ପରସ୍ପର ସମ୍ପୂର୍ଣ୍ଣ ଭିନ୍ନ। ଦେଶରେ ଅନେକ ଏକ୍ସପ୍ରେସ୍ୱେ ନିର୍ମାଣ କରାଯାଉଛି। ଯାନବାହନଗୁଡ଼ିକ ରାଜପଥ ଅପେକ୍ଷା ଏକ୍ସପ୍ରେସ୍ୱେରେ ବହୁତ ଦ୍ରୁତଗତିରେ ଯାତ୍ରା କରନ୍ତି। ଏକ୍ସପ୍ରେସ୍ୱେ ଉଚ୍ଚତରେ ନିର୍ମିତ ଏକ ରାଜପଥ 2-4 ଗାଡ଼ି ବିଶିଷ୍ଟ ପ୍ରଶସ୍ତ ରାସ୍ତା ହୋଇଥିବା ବେଳେ ଏକ୍ସପ୍ରେସ୍ୱେ 6-8 ଗାଡ଼ି ଚାଲିପାରିବ। ଉଦାହରଣ ସ୍ୱରୂପ ଫାଷ୍ଟ ଟ୍ରେନ୍କୁ ଏକ୍ସପ୍ରେସ୍ ଟ୍ରେନ୍ କୁହାଯାଏ। ରାଜପଥ ଅପେକ୍ଷା ଏକ୍ସପ୍ରେସ୍ୱେ ସୁବିଧା ପାଇଁ ଲୋକଙ୍କୁ ଅଧିକ ଟ୍ରୋଲି ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଦେଶରେ ଏକ୍ସପ୍ରେସ୍ୱେ ଗୁଡ଼ିକରେ ମୋଟ ଲମ୍ବ ହେଉଛି 8,000 କିଲୋମିଟର। ଏହି ଏକ୍ସପ୍ରେସ୍ୱେର ସର୍ବାଧିକ ଗତି ହେଉଛି 120 କିଲୋମିଟର। ଗତି ପାଇଁ ଡିଜାଇନ୍ ହୋଇଥିବା ରାଜପଥରେ ସର୍ବାଧିକ ଗତି 80-100 କିଲୋମିଟର ଅଟେ। ଜାତୀୟ ରାଜପଥ NH-44 ଦେଶର ଦୀର୍ଘତମ ରାସ୍ତା ବୋଲି କୁହାଯାଉଛି, ଯାହାର ମୋଟ ଲମ୍ବା 3,745 କିଲୋମିଟର। ଏହି ରାସ୍ତା ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଛି।